प्रोफेसर भावरे छात्रंकु पढ़ाइथिले से फिजिक्स से छात्रंक टीम एबे प्रस्तुत करिछि कोरोनार महौषधि 2DG औषधर लॉन्चिंग समय रे निज प्रोफेसरंकु सामनारे पाई कृतज्ञता जणाइले छात्र कहिले ए सब हेउछि आपणक आशीर्वादर फल मे 17 रे ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ଉନ୍ନୟନ ଅନୁଷ୍ଠାନ ବା DRDOର ଏକ ଲ୍ୟାବ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର୍ ମେଡିସିନ୍ ଆଣ୍ଡ ଆଲାଇଡ୍ ସାଇନ୍ସ ବା ଇନ୍ମାସ୍ ଦ୍ୱାରା ବିକଶିତ ସ୍ୱଦେଶୀ ଆଣ୍ଟି କୋଭିଡ୍ ଓରାଲ୍ ଡ୍ରଗ୍ 2DG ପ୍ରଥମ ବ୍ୟାଚ୍ ବଜାରରେ ପ୍ରବେଶ କରିସାରିଛି। କୋଭିଡ୍ ଲଢ଼ାଇରେ ଏହାକୁ ଏକ ଯୁଗାନ୍ତକାରୀ ପ୍ରସ୍ତୁତି ବା ଗେମ୍ ଚେଞ୍ଜର୍ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଏହି ଔଷଧକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ କାର୍ଯ୍ୟକ୍ରମ ଜରିଆରେ ଲୋକାର୍ପିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏକ ଅନନ୍ୟ ଦୃଶ୍ୟ ଏବଂ ଉନ୍ମୋଚିତ ହୋଇଥିଲା ଏକ ରହସ୍ୟ ଯାହାକୁ କେହି ସେ ପର୍ଯ୍ୟନ୍ତ ଜାଣିନଥିଲେ। ସେଠାରେ ଉପସ୍ଥିତ ଥିଲେ ସେହି ବୈଜ୍ଞାନିକ ଛାତ୍ର ଯାହାଙ୍କ ଟିମ୍ ପ୍ରସ୍ତୁତ କରିଛନ୍ତି ଜୀବନ ରକ୍ଷାକାରୀ 2DG ମହୌଷଧି, ଆଉ ତାକୁ ଲୋକାର୍ପଣ କରିଥିଲେ ବୈଜ୍ଞାନିକ ଗୁରୁ ବା ପ୍ରଫେସର ଯାହାଙ୍କ ଠାରୁ ଦିନେ ଫିଜିକ୍ସ ପଢ଼ିଥିଲେ ଛାତ୍ର ଜଣକ। ସେହି ଛାତ୍ର ହେଉଛନ୍ତି 2DG ପ୍ରସ୍ତୁତକାରୀ DRDOର ଅନ୍ୟତମ ସଂସ୍ଥା ଇନ୍ମାସ୍ର ମୁଖ୍ୟ ଡକ୍ଟର ଏ.କେ. ମିଶ୍ର ଏବଂ ତାଙ୍କର ଏକଦା ଗୁରୁ ବା ଫିଜିକ୍ସ ପ୍ରଫେସର ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉନ୍ମୋଚନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଇନ୍ମାସ୍ର ନିର୍ଦ୍ଦେଶକ ଡକ୍ଟର ଏ.କେ. ମିଶ୍ର ପ୍ରଖ୍ୟାତ ସନ୍ଥ କବିଙ୍କ ଏକ ପ୍ରସିଦ୍ଧ ଦୋହା ପାଠ କରିଥିଲେ, ଯାହାର ଅର୍ଥ ଥିଲା ଈଶ୍ୱର ଆଉ ଗୁରୁ ଏକା ସମୟରେ ସାମ୍ନାରେ ଠିଆ ହେଲେ କାହାକୁ ପ୍ରଥମେ ସମ୍ମାନ ଜଣାଇବା ଉଚିତ? ନିଶ୍ଚୟ ଈଶ୍ୱରଙ୍କ ପୂର୍ବରୁ ପ୍ରଥମେ ଗୁରୁଙ୍କୁ ସମ୍ମାନ ଜଣାଇବା ଉଚିତ, ଯିଏ ଈଶ୍ୱରଙ୍କ ଲାଭ ବା ସଫଳତାର ପଥ ଦେଖାଇଛନ୍ତି। ଏହାଦ୍ୱାରା ନିଜ ଗୁରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ହିଁ ସମ୍ମାନ ଜଣାଇଥିଲେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏ.କେ. ମିଶ୍ର। କହିଥିଲେ, ମୋର ଗୁରୁ ମୋତେ ମାର୍ଗଦର୍ଶନ ଦେଇଛନ୍ତି। Specifically, I would like to offer my special gratitude to Honorable Raksha Mantri, Sri Rajnath Singh Ji, Professor Rajnath Singh Ji, giving the trust, giving the guidance to DRDO, through DRDO, to take care about the society at large. I would like to share one thing over here is that Guru Gobind do no khade kaake laamu paao, Balihari Guru aapne Gobind diyo bataa. Main ye prasang isliye kehna chahata hoon कि माननीय रक्षा मंत्री जी मेरे टीचर होते थे 1980 में मिर्जापुर के भी कॉलेज में, तो इससे बड़ा सौभाग्य क्या हो सकता है जिन्होंने मुझे फिजिक्स पढ़ाया है आज के दिन कि मैं उनके सामने वो करूं और ये बताऊं कि ये आप ही की दी हुई धरोहर है जो आपके समक्ष प्रस्तुत किया है। बिसाइड्स दैट वी आर वेरी ग्रेटफुल टू यू सर फॉर योर काइंड जेस्चर थ्रू DRDO टू सर्व द सोसाइटी। Our Health Minister Harshvardhan Ji, Mananiya Harshvardhan Ji, अब इससे बड़ा आपके सामने टेस्टिमोनी क्या हो सकती है कि रक्षा और स्वास्थ्य दोनों मिलकर के देश की सुरक्षा कर रहे हैं और यही अपना उद्देश्य है। तो बहुत बहुत धन्यवाद सर आपका, जो हम के ऊपर हमारे ऊपर आपने अपना विश्वास प्रकट किया। 1988 मसीहारे उत्तर प्रदेश केबी पोस्ट ग्रेजुएट कॉलेज ମିର୍ଜାପୁରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିପରି ତାଙ୍କର ପଦାର୍ଥ ବିଜ୍ଞାନ ପ୍ରଫେସର ଥିଲେ ତାହା ମନେ ପକାଇଥିଲେ ଡକ୍ଟର ମିଶ୍ର। 2DG ଔଷଧ ଗୁରୁ ହିସାବରେ ରାଜନାଥ ସିଂଙ୍କ ଆଶୀର୍ବାଦର ଫଳ ବୋଲି କହିଥିଲେ ବୈଜ୍ଞାନିକ ମିଶ୍ର, ଯାହା ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ଉତ୍ତରପ୍ରଦେଶର ଗୋରଖପୁର ୟୁନିଭର୍ସିଟିରୁ ପଦାର୍ଥ ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିବା ରାଜନାଥ ସିଂ ରାଜନୀତିକୁ ଆସିବା ପୂର୍ବରୁ ଅନେକ ବର୍ଷ ଧରି ସେହି ବିଷୟରେ ଅଧ୍ୟାପନା କରିଥିଲେ, ଯାହା ତାଙ୍କୁ ଜଣେ ଲୋକପ୍ରିୟ ପ୍ରଫେସର ଭାବରେ ପରିଚୟ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।